ଅଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏଠି ତାର ଯେଉଁ ଫାଇନାଲ ଅନୁଷ୍ଠିତ ହେଲା, ଖେଳାଳି ଆଉ ଖେଳ ଦେଖୁଥିବା ଲୋକ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଏକାଠି ହେବା ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା, ଇଏ ଇଙ୍ଗିତ କରୁଛି ଯେ ଆମ ରାଜ୍ୟର ଆଉ ଦେଶର ଖେଳର ଭବିଷ୍ୟତ ଉଜ୍ଜ୍ୱଳ। ଆଜି ବିଶ୍ୱର ଖେଳ ମାନଚିତ୍ରରେ ଭାରତ ଗତ ଏସିଆନ୍ ଗେମ୍ରେ ଯେଉଁ ପ୍ରଦର୍ଶନ କରିଲା, ଖାଲି ଫୁଟବଲ୍ ନୁହେଁ ସମ୍ପୂର୍ଣ୍ଣ ଖେଳ ଜଗତରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ନେବାକୁ ଯିବ, ତାହେଲେ ଓଡ଼ିଶାର ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଆବଶ୍ୟକତା ଅଛି। ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଖେଳର ପ୍ରତିଭାମାନେ ଅଛନ୍ତି, ଏଇଭଳିଆ ଖେଳ ସେମାନଙ୍କୁ ଚିହ୍ନଟ କରିପାରିବ ଏବଂ ବ୍ୟବସ୍ଥାରେ ଯଦି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ଦେଶ ପାଇଁ ରାଜ୍ୟ ପାଇଁ ସେମାନେ ଗର୍ବ ଆଣିବେ, ଏଥିରେ ସନ୍ଦେହ ନାହିଁ। ଆଜି ଯେଉଁ ଖେଳ ଏ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଖେଳ ଏ ଅଞ୍ଚଳର ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନଙ୍କର ଭାବାବେଗ ସହିତ ଯୋଡ଼ି ହୋଇକି ଅଛି। ଆଉ ଆମର ଯୁବ ଖେଳାଳିମାନେ ଯେ ଭଲ ପ୍ରଦର୍ଶନ କରିବେ ଆଉ ଦେଶରେ ରାଜ୍ୟରେ ନାଁ କରିବେ, ଇଏ ଖେଳ ଦେଖିଲା ପରେ ନିଶ୍ଚିତ ଭାବରେ ଯାହାର କାହାର ବି ହୃଦବୋଧ ତିଆରି ହେବ। ଆମର ଖେଳ ବହୁତ ପ୍ରକାର ଖେଳ ଅଛି, କିନ୍ତୁ ଆମର ଯେଉଁ ପ୍ରିୟ ଫୁଟବଲ୍ ଖେଳ ଏ ଯେଉଁ ଗଣୁଆ ଏରିଆରେ ଯେଉଁ ହେଉଛି, ବହୁତ ସୁନ୍ଦର ଖେଳ ହେଉଛି। ଆଉ ଏ ଅଞ୍ଚଳରେ ପ୍ରାୟ ଆମର ଫୁଟବଲ୍ ଖେଳରେ ବହୁତ ଆଗ୍ରହ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ସ୍ପୋର୍ଟିଂ କ୍ଲବ୍ ଗଣୁଆକୁ, ଏ ପ୍ରତ୍ୟେକ ବର୍ଷ ଆୟୋଜନ କରିଥାନ୍ତି ଏବଂ ବହୁତ ଚମତ୍କାର କରିଥାନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହ, ଏବଂ ଦର୍ଶକ ଦର୍ଶିକା ବହୁତ ଆଡ଼ୁ ଆଉ ଦେଖିବା ପାଇଁ ଆସନ୍ତି ଏବଂ ଖେଳରେ ମଧ୍ୟ ଆସିଥାନ୍ତି, ଆଉ ବହୁତ ସୁନ୍ଦର। ଆଉ ଏଇଭଳିଆ ଆମର ଖେଳ ହେଉ, ଆମ ଗଣୁଆ ଅଞ୍ଚଳରେ ଏଇ ଯେଉଁ ପ୍ରତିଭା ରହିଛନ୍ତି, ଯେଉଁ ଭଲ ଖେଳାଳି ରହିଛନ୍ତି, ତାଙ୍କୁ ଆଖି ଦର୍ଶନ କରିବା ପାଇଁ ଆଉ ଟିକିଏ ଆଗକୁ ବଢ଼ିବା ପାଇଁ, ଏବଂ ଗାଁ ଅଞ୍ଚଳରେ ଯେଉଁ ଖେଳାଳିମାନେ ପଡ଼ି ରହିଛନ୍ତି ତାଙ୍କୁ ଆଉ ଟିକିଏ ପ୍ରୋତ୍ସାହନ ଉତ୍ସାହିତ କରିବା ପାଇଁ ଏ ଖେଳ ଯେଉଁ ଆୟୋଜନ କରିଛନ୍ତି ସ୍ପୋର୍ଟିଂ କ୍ଲବ୍, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏହିପରି ତାଙ୍କର ପ୍ରତ୍ୟେକ ବର୍ଷ କରନ୍ତୁ, ଏହା ହିଁ ମୋର ନିବେଦନ। ଯେହେତୁ କି କୋଇଡ଼ାର ମାଲଦା ପଞ୍ଚାୟତର ଗୁଣୁଆଠାରେ ଏ ସୁନ୍ଦର ପଡ଼ିଆରେ ଗ୍ରାମାଞ୍ଚଳ ଫୁଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତିନି ଦିନ ଧରି ଖେଳ ଚାଲିଥିଲା, ପାଖାପାଖି 32 ଟିମ୍ ପାର୍ଟିସିପେଟ୍ କରିଥିଲେ, ଆଉ ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ଆଉ ପାଖାପାଖି କମ୍ପାନୀଜ୍ର ଯେଉଁ CSR ରେସ୍ପନ୍ସିବିଲିଟି ଅଛି, ଯେଉଁ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ ମନୋଭାବ ଅଛି, ସେମାନେ ଠିକ୍ ହିସାବରେ ପ୍ରତିପାଦନ କରିଛନ୍ତି। ଆଉ ହଜାର ହଜାର ଦର୍ଶକ ଏଇ ଖେଳକୁ ସେମାନେ ପସନ୍ଦ କରିଛନ୍ତି ଆଉ ନିଜେ ବି ସାମିଲ ହୋଇଛନ୍ତି, ସେଥିଲାଗି ଏଇ ଖେଳଟା ଅତ୍ୟନ୍ତ ମନୋରମ ହୋଇପାରିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।